말하니 아무 데서로 다니기로 상대로 어디 묵고 उपवास दिन काट्छन् यो मात्र नामले जानिछि कोन दुष्कर्म नाटक बड़ बड़ नेता माने बड़ बड़ पूंजीपति बड़ नेता माने नेता माने आए आम देश को शोषण कर बड़ बड़ नेता माने आम देश को शोषण भाषण कर बड़ बड़ कथा मधुर मधुर भाषण शोच आमे स्वाधीन भारतर स्वाधीन नागरिक
ସାଙ୍ଗ ବିଧାନ ମିଶ୍ର ସାଙ୍ଗରେ ମିଶି ମୁଁ ତୁମମାନଙ୍କ ବିରୋଧରେ ପ୍ରଚାର ପତ୍ର ବାଣିଜ୍ୟ ଆରମ୍ଭ କରିସାରିଛି। ତୁମ ପରି ବିଶ୍ୱାସଘାତକ ବେଇମାନ ନେତାମାନେ ଲୁଣ୍ଠନ କରିପାରିଛନ୍ତି। ସେଭଳି ନେତା ଉଚିତ ଶିକ୍ଷା ଦେବା ଦରକାର। ଉଚିତ ଶିକ୍ଷା ନେତାଙ୍କ ପାଖରେ ମାନ ଇଜ୍ଜତର ମୂଲ୍ୟ କିଛି ନଥାଏ। ତୁମେ ଯାହା କହିବାର କଥା କହିପାର, ଯାହା କରିବାର କଥା କରିପାର, କିନ୍ତୁ ମୁଁ ମୋ ଦେଶ ସେବା ହିଁ କରିବି। ତୁମେ ସବୁ କିଛି ଭାବୁଛ ମୂଳପୋଛ କରିବାରେ, କେବେ ସଫଳ ହେବ ନାହିଁ। କାରଣ ସତ୍ୟ ଆମେ ବତାଇଲେ ସର୍ବଦା ସତ୍ୟରେ ହିଁ ଥାଏ। ସତ୍ୟର ସମସ୍ତେ ଅସୁର ସମାନ। ଆଜ୍ଞା ଘର କରି କୁମ୍ଭୀରକୁ ଡରିଲେ ହବନି। ଆଉ ଯେତେବେଳେ ଫୁଲ ଫୁଟିଲାଣି ଫଳ ବିଷୟ ଧରିବ। ଆଜ୍ଞା ଫଳ ତ ଧରିବ। ତାକୁ କାଢିବା ହିଁ ବୁଦ୍ଧିମାନର କାମ। ମୁଁ ଏମାନେ ଋତୁନାରାୟଣ ରାଜନୀତି କରୁଛି। ରାଜନୀତି ଆଉ ରାଜନୀତି କରିବାର ସ୍ଥାନ ନାହିଁ। ଅହଂତ ଉପରେ ଅହଂତ କରି ଚାଲିছে। ପ୍ରତିପତି ଚାଷ ପୌରୁଷ ସବୁ କିଛି ପାଇଛି। ଏ ଦୁନିଆରେ ଗୋଟେ ଭଲ ନେତାଟିଏ ହବାକୁ ହେଲେ ଯେତେ ସବୁ 2 ନମ୍ବରୀ ଧନ୍ଦା ଅଛି ଏସବୁକୁ ମୁଣ୍ଡରେ ପୁରେଇବାକୁ ପଡ଼ିବ। ଆଉ ତା ନହେଲେ ମିଡ଼ିଆ ସାମ୍ନାକୁ ଆସିବା ତ ଏତେ ସହଜ ନୁହଁ। ଆଉ ମିଡ଼ିଆ ଯଦି ସାମ୍ନାକୁ ନ ଆସେ ସେ କିଏ ନେତା ହେବେ? ମତେ ନୀତି ଶିକ୍ଷା ଶୁଣାଉଛୁ। ନୀତି ଶିକ୍ଷା ପଢିବ ସବୁଦିନ ପାଇଁ এই ইতিহাস পৃষ্ঠারে লিপিবদ্ধ করিদেবি।
ପକେଇ ଦେ। ସମ୍ବାଦିତ ଆସି ଫଡ଼ ଫଡ଼ ହଉଛିବେ ଚାକିରି ଆଉ ଆଜି ଇଚ୍ଛା କରିଛି ସେ ଓଡ଼ିଶା ରକ୍ତ ଚାଖିବ କଣ କହିବି ଦାସ ବାବୁ କାରକାର ବିଚାରମନ୍ତ ନଜାଣି ସାପ ପାଗୁଡ଼ରେ ହାତ ମାରିଦେଲୁ ବେ ସେ ସାପଟା ତୋତେ ଚୋଟ ମାରିବ ବେ ଚୋଟ ତାର ବିଷାକ୍ତ ଜଳାରେ ଶୁଣାଟି ଛଟପଟ ହେଇ ସବୁଦିନ ପାଇଁ ରାମ ନାମ ରାମ ନାମ ଦାସ ବାବୁ ସମ୍ବନ୍ଧ କହୁଛି ଛାଡ଼ିଦେ ଛାଡ଼ିଦବ ନା ସମ୍ବନ୍ଧ କହୁଛି ଛାଡ଼ିଦେ ତତେ ଛାଡ଼ିଦେଲେ ଅପିତ୍ର ଲୋକକୁ ଶାନ୍ତି ମିଳିବନି ତ ମାଂସକୁ ରାନ୍ଧିବ ପିଣ୍ଡଦାନ ଦେବି ଏବେ ଚାହିଁବ ପିତୃ ଲୋକର ଆତ୍ମାକୁ ଶାନ୍ତି ମିଳିବ ରାତି ଆସିଲାନି ତ ଆସେ সবল থেবে সবল
ତମେ ତ ଭଲ ରୂପେ ଜାଣିଥାଅ କାମ ଅନୁସାରେ ଟଙ୍କା ଦବା ହଉଛି ମୋର ଗୋଟେ ଅଭ୍ୟାସ। ଆଉ ସବୁଦିନ ପାଇଁ ଆମ ରାସ୍ତାରୁ ଗଣ୍ଡରା ହଟାଇ ଦେବା ହେଇଗଲା। ମୁଁ ଠିକ୍ ସେହା ଚାହୁଁଛି ଇନ୍ସପେକ୍ଟର। ଆପଣଙ୍କ କଥାଟାକୁ ମୁଁ ଭଲ ଭାବେ ମାନି ନେଉଛି। ଆପଣ ଠିକ କହିଛନ୍ତି ସାର୍। ଆପଣ ଯଦି ଏମଏଲଏ ଅଛନ୍ତି କାଲି ମନ୍ତ୍ରୀ ହେବେ ତାଛଡ଼ା ଆପଣଙ୍କ ସାଥିରେ ରହି ମୁଁ ପାହାଚ ଉପରେ ପାହାଚ ଚଢ଼ି ଚାଲିଥିବି। ଗାଡ଼ି ବ୍ୟାଙ୍କ ବାଲାନ୍ସ କଣ କରି ଅଭାବ ନାହିଁ। କଥାଟା କଣ ମତେ ଖୋଲି କରି କହୁନାହାନ୍ତି। ତମେ ଠିକ କହିଛ ଇନ୍ସପେକ୍ଟର। କଥା କଣ କି ଦିବାକରର ମନର କଥା ତ ତମେ ଜାଣିଛ। ଆଉ ମୁଁ ଚାହେଁ ସେ ବିଧବ ମିଶ୍ରର ବଡ଼ ପୁଅ ବିନାୟକ ମିଶ୍ର ହବ ଏ କେସର ମୁଖ୍ୟ ଆସାମୀ। ଆଉ ସେମାନେ ଆରେଷ୍ଟ ହୋଇ ଜେଲ ହାଜତ ଭିତରକୁ ଯାଏ ତାହେଲେ ଅଟୋମେଟିକ ଆସ୍ତେ ଆସ୍ତେ ସେ ବିଧବ ମିଶ୍ର ମୁଣ୍ଡଟା ତଳକୁ ହେଇଯିବ। ତଳକୁ ହେଇଯିବ। ଇନ୍ସପେକ୍ଟର ଦିଗମ୍ବର ପଟ୍ଟନାୟକ ଯୋଉ ପର୍ଯ୍ୟନ୍ତ ଆପଣଙ୍କର ପାଖେ ପାଖେ ଅଛି ସେଇ ପର୍ଯ୍ୟନ୍ତ ଆପଣଙ୍କର କୌଣସି ଅସୁବିଧା ହବନି। କିନ୍ତୁ ଏଥିପାଇଁ ଆମକୁ ଗୋଟେ ପ୍ଲାନ୍ ତିଆରି କରିବାକୁ ପଡିବ। ଆପଣ ଟେନସନ ନିଅନ୍ତୁନି। ସବୁ ଟେନସନ ନେବା ପାଇଁ ମୁଁ ଅଛି। ଆସୁଛି ସାର୍। Very good, Inspector. Very good. Very good, Inspector. ମୁଁ କୌଣସି ପ୍ରକାର ତମମାନଙ୍କ କଥା ମାନି ପାରିବିନି। ମୋ ରାଜ୍ୟ ଆଗରେ ତମେ ମାନେ ମୋ ଭାଇକୁ ମାରିଦେଲ। ମୋ କଥାଟା ଟିକେ ବୁଝିବା ପାଇଁ ଚେଷ୍ଟା କର। କାରଣ ମୁଁ ତ ବଡ ଭାଇ। ଭାଇ ହଁ, ଏ କାହାର ଭାଇ? ତମେ ମାନେ ଗୋଟେ ଦେଶଦ୍ରୋହୀ। ତମେ ମାନେ ଏ ସମାଜର ଶତ୍ରୁ। ଏ ଦେଶର ଶତ୍ରୁ। ତମ ଭଳି ଲୋକମାନଙ୍କର ଏ ସମାଜର ସ୍ଥାନ ନାହିଁ। ଠିକ ଅଛି, ମୁଁ ଯାଉଛି ଏ ଘଟଣାଟି ପୋଲିସ ଆଗରେ ଜଣାଇଦେବି। ବଡ ଭାଇ ବାପା ସମାନ କଥା ମାନେ ଚଳିବାକୁ ହବ। ଆରେ ମୋ କଥା ଟିକେ ଶୁଣ। ନାଇଁ ଯାହା କହୁଛି ସେୟା କର। ତମେ
ଆଖିରେ ଧପୁଟୁଳି ବାନ୍ଧି ସତ୍ୟର ନୀତିଟିକୁ ଧରି ଧର୍ମର ବିଚାର କରୁଛୁ। କାହିଁକିନା ନ୍ୟାୟ ବିଚାର କରିବାର ତ ଅଧିକାର ନାହିଁ। ମୁଣ୍ଡରେ ଧରି ବାଟ ଚାଲୁଛି ଏ ଯନ୍ତ୍ରଣାକୁ ଛାତିରେ ଜାବୁଡ଼ି ଧରି ବଞ୍ଚି ରହିବା ଅପେକ୍ଷା ମରିଯିବାକୁ ଭଲ, ମରିଯିବାକୁ ଭଲ। ତୁ ଏକା ଆସିଲୁ ହେଲେ ରାକେଶ ଗଲା କୁଆଡ଼େ? ରାକେଶ ଭାଇଙ୍କୁ ମୁଁ ଦେଖିନି। ଆରେ ମା, ତୁ ଜାଣିଛୁ ଆରେ କଣ ହୋଇଛି ତୋର? ଭାଇ ମୋର ଆଜି ବାପାଙ୍କ କଥା ବହୁତ ମନେ ପଡୁଛି। ସେଦିନ ମୁଁ ବାପାଙ୍କୁ କହିଥିଲି ନା ମୋ ବାହାଘର ହେଲେ ଯୋଉଦିନ ତମେ ମୋ ଘରକୁ ପ୍ରଥମ ଥର ପାଇଁ ଯିବ ମୁଁ ତମ ଗୋଡ଼ ଧୋଇଦେବି, ତମକୁ ଓଳେଇକି ନେବି, ଆଉ ଭାଇଙ୍କ ବିଷୟରେ ପଚାରିବି ଏମିତି ସୁଖ ଦୁଃଖ କେତେ କଣ ବାଣ୍ଟି ଥାନ୍ତି। ଏବେ ମୁଁ କାହାକୁ ପଚାରିବି ଭାଇ? ମୁଁ ଏ କଥାକୁ କାହାକୁ ପଚାରିବି? से कथा पता को बाहरी आसो रे माँ। हाँ भाई, तमें ठीक पहुँचो। जी बापा को मारे थी, से दिने ना दिने पता को निश्चय बाहरी आसेगा। हाँ निश्चय बाहरी आसेगा। शिवा भाई, हमारे आकाश स्थापनी आ रहा। लोटे बुझिए ने। की जहाँ भाई बात का वो जोर जबरदस्त हासिल करने को है। की जोर जार बलात्कार।
ଯେ ମୁଁ ଆସୁଛି ରେ ମା ବାରକ ମାସ ଦେଇ ଆସୁଛି ନା କାହିଁକାର ଏଭଳି କଥା ଶୁଣି ମୋତେ ବିରକ୍ତ ଲାଗୁଛି। ହଁ ମୋର ଫଳ ଅଛି। ଆଜିକାଲି ଦୁନିଆରେ ଆପେ ବଞ୍ଚିଲେ ବାପାର ନା ଚାଲ କଣ ଦେଖିବା ମୋତେ ଖାଇବାକୁ ଦେବ। भाई तू मत पीछू ए भाई अरे अरे वो ডাকনা তাকু এই শরীরটি বড় দেউলের গম্ভীর ভিতরে শরীরটি তা নিলে তো ভালো না হাত নাহি আর বড়দি নাহি ঢেকা ঢেকা আখিরে তোতে দেখিব তুমি এমনি কোন কହୁଛ ତମେ କଣ ପାଗଳ ହେଇଗଲଣି ନା କଣ? চুপ কহিলা কোন মতে পাগল ମୁଁ ପାଗଳ ନୁହେଁ ଏ ସାରା ଦୁନିଆଟା ପାଗଳ କେହି କେହି ସନ୍ତାନ ସହକରେ ପାଗଳ ଆଉ କେହି ଟଙ୍କା ସହକରେ ପାଗଳ ଚାଲିଯା ନହେଲେ ତମେ ମାନେ ବି ପାଗଳ ହେଇଯିବ ତମେ ଏମିତି କଣ କହୁଛ? କଣ ହେଇଛି ତମର? କିଏ କାହାର ଭାଇ? ରାବଣର ଭାଇ ଭୀଷଣ ନା ଦୁର୍ଯ୍ୟୋଧନର ଭାଇ ଯୁଧିଷ୍ଠିର? ନା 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 ମୁଁ କାହାର ଭାଇ ନୁହେଁ ଏଠି ପରା ଭାଇ ହେଲା ଭଙ୍ଗାରୀ ଅତରେ ତୁ ଏମିତି କେମିତି କହୁଛୁ? ଆରେ ତୋର ହେଇଛି କଣ? ଏସବୁ କହିବା ଆଗରୁ ଥରେ କିଏ ମୋ ବାପାଙ୍କର କଥା ଚିନ୍ତା କରିତେ ଚିନ୍ତା କରି କହିବି ଯଦି ଚିନ୍ତା କରିବାର ଥିଲା ତାହେଲେ ବାପାଙ୍କୁ ସେ ମାଷ୍ଟର ସାଙ୍ଗରେ ଛାଡୁଥିଲୁ କାହିଁକି? ଏବେ ଅର୍ଥା ଧଉଥା ଆଉ ଗୁଣ ରହୁଥା ବନ୍ଦେ ମାତରମ୍।
का अरे मिस्टर श्रेष्ठ दुनिया को भागीदारी सारी बड़ी पारुसा करेंगे पारुसा विधान मिश्र तू हम विश्वास रे विश्व देखु ना तेरे मन रा तू भी दिने ने सेंती चोरी पड़ी पाउस होबू आ ताते बर्बाद करबी ओ ताते केबे भी छाड़बीनी रास्ता रे पड़े पड़े पृथ्वी आ तो इज्जत मान सम्मान को सब माटी रे मिठाई देबी हां माटी रे मिठाई देबी ଆମ ବାପା ପାଇଁ ଆମେ ଆଜି ଯେତିକି କାନ୍ଦିଛୁ ଠିକ ସେମିତି ତା ସଂସାରକୁ ଆଣିଦେବି ଅକାଳ ଝଡ଼ ସେଇ ଝଡ଼ରେ ତୋ କାନ୍ଦୁଥିବ ଆମେ ସବୁ ହସୁଥିବ अरे कुआरे हो शांति मैं आसी दिन 10टा बाजे অথচ এ পর্যন্ত তোমার দেখা নেই আরে ঘরের সবু যাক দায়িত্ব মোরই পড়ে তেরে বাপাঙ্কর দেশ সেবার মন আরে এ পর্যন্ত ভাই ভোট দিটাঙ্কর নিজ ভাবনি ভবিষ্যতে কোন করব नहीं किसी नहीं मो और कौन कहली कि विनोदर आज जन्मदिन तमर एक कथा मन अछि कि नहीं हां बाबा एक कथा मोरे मने अछि अच्छा तब बजार को वाला दिन से नहीं आसीबा आमे रोसई करबे हां ठीक तो नहीं किंतु बुढ़ी कौन कौन है ना आई सुनो कौन ना अभी जे पास गयो हाउ है ना एपे कौन कुह छी तमर जेते जेते बयस होची सेते तमर प्रेम उछुलुची बेही आको करो बुझिले शांति अरे अरे बयसटा सिना बढ़ी बढ़ी जाउछि हेले मनटा परा कथाबार्तारे अटकी जाउछि मांकेड़ी खुले से गुड़ा को सजा रखी दे पर हो ना मांकेड़ी वो खुले मांकेड़ी खुले निजे वाली बोलो देखो भाई तुम जदि यार समाधान न करिबा ना मु सत्य कहूची मैं घर छाड़ी चली जेबी ओ पारे एंडो जाई जाई सिजु बोला मोको आ ताठु बेसे रे घर को जाई को बाने केड़ी सोइबो अरे वंदना तमे दिनो दुपुर जे तो चा देखले हे न थांता ना मु जमा चाह करके देबिनी तू तमे तो दबो कहि दबने तमे चाय परी दबो ता पर जाई बय पत्र गुडा थाकरे सदर रखिबो ता पर तो काम शेष मोर जाई नि तो बेसई बोला विनोद अरे बापा आज भल दिन रे एमिति कोन पार्टी करबे ना ठीक वंदना गल्लुमा विनोद को टिका चा कर दे देबो के बाबू का हाथ नहीं बीच नहीं चा कर पी दोनो मु कहि देबी चुप तू जमे चा दबो कहि दबेनी
ତାପରେ ତୋ କାମ ଶେଷ ଭାଇ। ନିରାପଦରେ ଶୋଇବୁ। ମୁଁ କାଲା ନୁହେଁ କି ପେଡା ନୁହେଁ, ଗୋଟେ କଥାକୁ 70 ଥର କହିବୁ, ବୁଝିଲୁ? ନା ନା ଏ ଅଦରକାରୀ ବହିଗୁଡ଼ାକ ପଢ଼ି ସମୟ ନଷ୍ଟ କରିବା ଅପେକ୍ଷା ବରଂ ଗାନ୍ଧୀ ଗୋପବନ୍ଧୁଙ୍କ ବିଷୟରେ କିଛି ଜାଣ। ଆରେ ସେମାନଙ୍କ ବିଷୟରେ କିଛି ଭାବ। ଆରେ ସେମାନେ ଥିଲେ ଜଣେ ଜଣେ ଯୋଗଜନ୍ମା ପୁରୁଷ, ମହାପୁରୁଷ। ଦେଶ ପାଇଁ ତାଙ୍କେ ଜୀବନଦାନ ଦେଇଥିଲେ। ଆରେ ଦେଶର ଗୋଟେ ଗୋଟେ ମହାପୁରୁଷ, ଦିଗ୍ଦର୍ଶକ। ସେ ଗଲା ଦିନର ପୁରୁଣା କଥା ଗୁଡାକୁ ପଢି ମନେ ରଖିଲା ଆଉ ଲାଭ କଣ? ବିନୋଦ, ଆରେ ସେମାନେ ପ୍ରକୃତରେ ବୀର ପୁରୁଷ ଥିଲେ। ଏମାନେ ଖୁସି ସ୍ୱାର୍ଥ ପାଇଁ ବୀରତ୍ୱ ଜାହିର କରୁନଥିଲେ, ବରଂ ଏ ଦେଶକୁ ରକ୍ଷା କରିବା ପାଇଁ, ଏ ଜାତିକୁ ବଞ୍ଚେଇ ରଖିବା ପାଇଁ, ସାଧାରଣ ଲୋକଙ୍କ ମୁହଁରେ ଚେନ୍ନାଇ ହସ ଦେଖିବା ପାଇଁ ସ୍ୱାଧୀନତା ସଂଗ୍ରାମରେ ନିଜ ଜୀବନକୁ ଦାସ ଦେଇଥିଲେ। ବାପୁଜୀଙ୍କ ଅହିଂସା ନୀତି ଆଦର୍ଶକୁ ନେଇ ଆଜିକାଲି ଦୁନିଆରେ ବଞ୍ଚିବାଟା ବଡ କଷ୍ଟ ବାପା। କାରଣ ହିଂସା ହେଉଛି ସମାଜର ଗୋଟାଏ ମୂଳମନ୍ତ୍ର। ଏଠି ଅହିଂସାର ଶକ୍ତି ମଧ୍ୟ କିଛି କମ୍ ନୁହେଁ ରେ। କାରଣ ବାପୁଜୀଙ୍କ ଅହିଂସା ମନ୍ତ୍ର ଏ ଦେଶକୁ ପରା ସ୍ୱାଧୀନତା ଆଣିଥିଲା। ହେଲେ ମନରେ ଶାନ୍ତି ଆପେ ଆପେ ଫେରି ଆସିନି ରେ। ସେଥିପାଇଁ ଦରକାର ମନରେ ବଳ, ଦୃଢ଼ ସଂକଳ୍ପ ଆଉ ଆତ୍ମବିଶ୍ୱାସ। ବାପା ସେଇ କଥା ଟିକେ ବିରୋଧ। ଆରେ ତାର ସବୁବେଳେ ବାର ପିଟେ ରହିବ, ଯୋଉଠି ଦେଖିବ ସେଇଠି ଗୋଲ। ବାପା ଆମକୁ କଣ ମିଳିବ କହିଲ? ଆରେ ବିନୋଦ, ଗଣ୍ଡଗୋଳ ମାରପିଟ କରି କେହି କେବେ ବଡ ହେଇପାରେନି ରେ। କେହି କେବେ ଉନ୍ନତି କରିପାରେନି। ମଣିଷର ଉନ୍ନତି କରେ ସ୍ଥିର ବୁଦ୍ଧି ଆଉ ଧୀର ଚିନ୍ତାରେ। ଗାନ୍ଧୀ ଗୋପବନ୍ଧୁଙ୍କ ଭଳି ସମସ୍ତେ ଚିନ୍ତାଶୀଳ ହେବା ଆବଶ୍ୟକ, ଧୀର ସ୍ଥିର ହେବା ନିହାତି ଦରକାର। ହଁ ବାପା। ସମସ୍ତେ ଆମେ ଗୋଟେ ଭାରତୀୟ, ବଡ ହିନ୍ଦୁ, ମୁସଲମାନ, ଖ୍ରୀଷ୍ଟିଆନ। ଆମେ ହଉଛି ସମସ୍ତେ ମଣିଷ। ଆମର ଏ ହଉଛି ଜାତି, ମାନବିକତା ହେଲା ଆମର ଧର୍ମ। ଏ ଦେଶ ପାଇଁ କର୍ମ କରିବା ହେଉଛି ମାନବିକତାର ଗୋଟେ ମୂଳ ଲକ୍ଷ୍ୟ। ହଁ ବାବା, ଆମର ଏ ଶରୀର ଏଇ ଦେଶ ମାଟିରୁ ମିଳିଛି। ଆମ ଜନ୍ମ ଯଦି ଜନ୍ମଭୂମି ପାଇଁ ନ ଲାଗିବ, ତାହେଲେ କହିଲେ ବାପା ଆମ ଜନ୍ମର କଣ ମୂଲ୍ୟ ଅଛି? ଯଦି ଗାନ୍ଧୀ ଗୋପବନ୍ଧୁ ଠିକ ହେଇପାରିଲେ, ତାହେଲେ ଆମେ କାହିଁକି ଠିକ ନୁହେଁ ବାପା? ବାପା ହରେ ମା, ଠିକ କହିଛୁ ରେ ମା। ଏଇଟା ଆମର ସୁଖର ସଂସାର। କେବଳ ସେଠି କିଛି ନାହିଁ ବାପା, ଅଛି କେବଳ ସ୍ନେହ ମମତା। ଠିକ କହିଛୁ ରେ ମା। ଆରେ ମୁଁ ମନ ଦୁଃଖ କରିବି କଣ ପାଇଁ? ଆରେ ମୋ ପାଖରେ ପରା ତିନିଟା ଠାକୁର ଅଛନ୍ତି, ପ୍ରଭୁ ଜଗନ୍ନାଥ, ବଳଭଦ୍ର ଆଉ ମୋ ମା ସୁଭଦ୍ରା। ଏଠି ମୋର କେହି ସାତ ପର ନାହାନ୍ତି, ସମସ୍ତେ ମୋର ଅତି ଆପଣାର, ସମସ୍ତେ ଅତି ନିଜର।
ନମସ୍କାର। ଆରେ ବାପା କଣ ମହେଶ ଘରେ ନାହାନ୍ତି? ଭାଇ ଭାଇ ବାହାରକୁ ଯାଇଛନ୍ତି, ଆପଣ ଟିକେ ଅପେକ୍ଷା କରନ୍ତୁ, ଭାଇ ସାଙ୍ଗେ ସାଙ୍ଗେ ଆସିଯିବେ। ହେଲେ ଭାଇଙ୍କ ପାଖରେ ଆପଣଙ୍କର ହଁ ସେମିତି ଟିକେ କାମ ବାପା ବି ଅଛି। ଆରେ ବାପା ମୋ କଥା ଛାଡେ। ଆରେ ବାପା ଦିନ ଦିପହର କାଳେ କଣ ବାଉଳି ହଉଛୁ କହିଲୁ ଶୁଣେ। ନାହିଁ ମାନେ ନାହିଁ, ସେ କିଛି ନୁହେଁ। ଆରେ ବାପା ତୋ ମନ କଥା ମୁଁ ବୁଝିପାରୁଛି। ତୋର ବାପା ଦିବାକରର କଥା ତତେ ମନେ ପଡୁଛି। ଆରେ ବାପା ଟିକେ ଥୟ ଧର। ଆଉ ଯିଏ ତୋ ବାପାକୁ ମାରିଛି ତାରି ଜଣେ ତା ମୁଣ୍ଡରେ ଲାଗି। ଆଉ ପଛ କଥା ଭାବି ଭାଙ୍ଗି ପଡିଲେ ହବ ରେ ବାପା। ଏଇ ଦୁନିଆରେ ଯେମିତି ହେଲେ ଠେଲି ପେଲି ଆଗକୁ ଆଗେଇବାକୁ ହବ। ଆଗେ ବି ତ ନିଶ୍ଚୟ ମଉସା, କିନ୍ତୁ ଏବେ ମୋ ଛାତିରେ ପ୍ରତିଶତ ନିଆଁଟା ହେଇ ଚଳୁଛି। ମୋ ବାପାର ହତ୍ୟାକାରୀକୁ ଯେତେ ପର୍ଯ୍ୟନ୍ତ ଶାନ୍ତିରେ ମିଳିଛି ମୁଁ ତାକୁ କେବେ ବି ଛାଡ଼ିବିନି। ସେ ପରିବାରଟାକୁ ବିଧାନ ବିସ୍ତାର ପରିବାରଟାକୁ ମୁଁ ଛାଡ଼ି ପୁଣି ପାଉଁଶ କରିଦେବି। ଇଏ କିଛି ଜାଣିନି ରହୁଛି, ଇଏ ତ ସବୁ ଜାଣିଛି। ଆଉ ସେ ମାଷ୍ଟରଟାର ଶନି ଦୋଷ ପଡିଗଲା। ଆଉ ତାର ଭଲ ଯୌବ ନାହିଁ। ଆରେ ବାପା ଟିକେ ଥୟ ଧର। ଆଉ ପାଉଁଶ କରିବାର ସଜଗ ଏଇ ସନ୍ଦେଶ୍ୱର ତତେ ନିଶ୍ଚୟ ଦେବେ। ଆରେ ଦେଲେ କଣ ଏବେ ଦେଲେ ବୋଲି ଯା। ମଉସା ଆପଣ ସତ କହୁଛନ୍ତି ମଉସା? କିରେ? ଆରେ ବାପା ମୋ ଜୀବନରେ ମୁଁ କେବେ ହେଲେ ମିଛ କହିନି। ଆଉ ତତେ ମିଛ କହି ଲାଭ କଣ କହିଲୁ? ଆଉ ଏ ପ୍ରତିଶୋଧ ନେବାର ସମୟ ପାଖି ଆସିଲାଣି। ଆଉ ସେ ବ୍ୟବସ୍ଥାଟା ମୁଁ ଠିକ୍ ଖୁବ୍ ଶୀଘ୍ର କରିଦେବି। ମୋ ନାଁ ଦୈତାରୀ ରାସ। କରିଦେବି ସର୍ବନାଶ। ସାଙ୍ଗେ ସାଙ୍ଗେ ଆରେ ବୁଝିଲୁ ବାପା ମହେଶ ପାଖରେ ଥିଲେ ତୋଟା ପଡେ ତୋର। ଆଉ ଟିକେ ତୁ ନେଇଗଲେ କିଏ ସାତ କର କିଏ ନିଜର। ଆରେ କଥା କଣ କି ମହେଶ, ଏଇ ରାକେଶ କଥା ମୁଁ କହୁଥିଲି। ନାଇଁ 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 ସେ କରି ନାହିଁ, କରିବାକୁ ଯାଉଛି। ଆରେ ତାର ଜମିଦାରିଟା ସିନା ଚାଲି ଯାଇଛି, ଗାଡ଼ି ଘୋଡ଼ା କହୁছিল ଭାବରେ ତା କଥା କହୁଛ ମଉସା। ତୋର ବାପାର ସାଙ୍ଗ ବିଧାନ ମିଶ୍ର ଝିଅ ବନ୍ଦଳା କଥା କହୁଛୁ। ଆରେ କଣ ହେଇଛି ତାର? ଆରେ ସେ ହେଇ ନାହିଁ ହବାକୁ ଯାଉଛି। କଥା କଣ କି ମଣିଷ? ଆରେ ତୁ ତ ତୋ ଜୀବନରେ କେବେ ବାହା ହେବୁନି ବୋଲି ତୋର ବାପାକୁ କଥା ଦେଇଛୁ। ତୋ ଭାଇ ସାଙ୍ଗରେ ବନ୍ଦନାର ବିବାହ। କହୁଛ ମଉସା ସେ ମହେଶ୍ୱର ମହାପାତ୍ର ହେବ ବିଧାନମେଶ୍ୱର ବନ୍ଧୁ। ଏ କଥା ଭାଗ୍ୟର କଥା କଣ ହେଇପାରେ ମୁଁ ଭାବି ପାରୁନି। ବିଧାନମିଶ୍ର ହେବ ମୋ ଘରର ବନ୍ଧୁ। ହେଲେ କେମିତି
ସମୟ ନୁହେଁ। ତା ନାଁ ଧରିଲେ ଛାତିଟା ନିଆଁ ଲାଗି ଯାଇଛି ନିଆଁ। ତା ଝିଅକୁ ବାହା ହେବାର ତ ଦୂରେଇ କଥା, ତା ନାଁ ଧରିଲେ ମତେ ବିରକ୍ତ ଲାଗୁଛି ଭାଇ। ପାଗଳା ସେ ବାପାଙ୍କର ସାଙ୍ଗ ତୋ ଅପେକ୍ଷା ମୁଁ ତାକୁ ଭଲ ଜାଣେ। ତୁ ଯାହା ଭାବୁଛୁ ସେଇଟା ଠିକ ନୁହେଁ। କୋଉଟା ଠିକ କୋଉଟା ଭୁଲ ମତେ ବୁଝେଇବା ଦରକାର ନାହିଁ ଭାଇ। ତା ବିଷୟରେ ସବୁ କିଛି ମୁଁ ଜାଣିଛି। ତା ବଡ଼ ଲୋକ ତା ଘରେ ଥାଉ, ତାର ମୋ ଜୟୀ ହେବାର କିଛି ଅଧିକାର ନାହିଁ। ସେମିତି କହନା ରାକେ। ମଣିଷ ଜୀବନରେ ଅନେକ ଘଟଣା ଏମିତି ଘଟିଥାଏ। ପଥ କଥାକୁ ମନେ ପକାଇ ଏମିତି ଭଲ କଥା ଗୋଟେ ହାତ ଛଡ଼ା କରିଦେଲେ ଭଲ ହେବ ନାହିଁ ରେ। ଆରେ ବାପା, ଆଉ ଯିଏ ମରିଯାଇଛି ତୋରି ବାପା, ଆଉ ବୟସର ବାପା। ଆରେ ବାପା, ତା ପାଇଁ ତୋ ପ୍ରାଣ ଯଦି କାନ୍ଦୁଛି, କଣ ମହେଶ୍ୱର ପ୍ରାଣ ଯଦି କଣ କାନ୍ଦୁନି? ବୁଝିଲୁ ବାପା, ସଞ୍ଜ ହେଇଛି ଯେଇଠି, ବାଘ ବସିଛି ସେଇଠି। ଆରେ ବାପା, ପାଣି ଭିତରେ ଘର କରି କୁମ୍ଭୀରକୁ ଚଳିଲେ ଚଳିବନି। ମଉସା ପଢିଲାନି। ଏବେ ନୁହଁ। ଆରେ ବୁଝିଲୁ ମହେଶ, ଅଜଗା ଘା ଦେଖି ହୁଏ ନାହିଁ କି ଦେଖେଇ ହୁଏ ନାହିଁ। ଆଉ ସମୟ ଆସିଲେ ସବୁ ଠିକ ହେଇଯିବ। ରାକେଶକୁ ଟିକେ ବୁଝେଇ ଦିଅ। ରାକେଶଟା ମୋର ପିଲା ଲୋକ। ଆରେ ଦି ଚାରି ପଦ କଣ କହିଦେଲା ବୋଲି ତା କଥା ଧରିଲେ କଣ ଚଳିବ? ତୁ ଜମାରୁ ବ୍ୟସ୍ତ ହେନା ରେ ବାପା। ଏଇ ବାହାଘର କାମଟା ମୋ ଉପରକୁ ଛାଡିଦେ। ମୁଁ ସବୁ ଠିକ ଠାକ କରିଦେବି। ମୋ ନାଁ ଦୈତାରୀ ଦାସ। କହିଲାନି ସର୍ବନାଶ। ଶୁଣିଲେ? ଆପଣ ମଣିପୁର ମହାପାତ୍ର? ଆଉ ଆପଣ? ମୋ ନାଁ ଦୈତାରୀ ଦାସ। ମଣିଷର ଅତି ନିଜର ଲୋକ। ଆଉ ଇଏ ହଉଛି ତା ସାଙ୍ଗ ଭାଇ ରାକେଶ। ନମସ୍କାର। ମଉସା ମୋ ବାହାଘର ପ୍ରସ୍ତାବ ନେଇକି ଆମ ଘରକୁ ଆସୁଛନ୍ତି। ଓ ଆଇ ସି। ତାହେଲେ ରାକେଶ ମହାପାତ୍ର, Yes, sir. ଦିବାକର ମହାପାତ୍ର ମର୍ଡର କେସ୍ ଏଫଆଇଆର ତମେ ଦେଇଥିଲ? ହଁ ସାର୍। ମୁଁ ସବ୍ ଇନ୍ସପେକ୍ଟର ଦିବାକର ପଟ୍ଟନାୟକ ଏ ଥାନାରେ ନୂଆ ପୋଷ୍ଟ କରିଛି। ଏବେ ମୁଁ ଦିବାକର ମହାପାତ୍ର ମର୍ଡର କେସ୍ର ଇନଭେଷ୍ଟିଗେସନ କରିବାକୁ ଆସିଛି। ଆରେ ଗଲା କଥା ଗଲାରେ। ଏ ଆଜିକାଲି ଯୋଉ ସବୁ ଘଟଣା ଘଟି ଯାଉଛି, ଆଜି ଥାଇ ଥାଇ ବି ଅନ୍ତ ହବାକୁ ପଡୁଛି। ଭାରତ ସ୍ୱାଧୀନତାର ବହୁବର୍ଷ ପ୍ରଗତି এই বিরুদ্ধ অপরাধ ষড়যন্ত্র আমার দেশ পাই এক কলঙ্ক। বিষাক্ত বাতাবরণ সৃষ্টি করছে। লোকমানଙ୍କୁ উচিত দণ্ড মিলিବା দরকার। সব ইন্সপেক্টর নিরাকার পট্টনায়ক। নো এফআইআর, নো চার্জশিট, ফাইনাল অন দ্য স্পট। আজ্ঞা আজকাল যে খবর কাগজরে যা সব বাহারুছি সে কথা ন কইরা ভালো। এই পুলিশ ডিপার্টমেন্টর সব অফিসর কোন সম্মান না, সব অফিসর কোন লজ্জা। এটি না ইম্পসিবল। আপনাদের খবর না বল। আই এম শিওর আজ মন্ত্রী ঠাকুর আরম্ভ করে
ପରିବାର ଅନେକ ଦିନ ବିତିଗଲାଣି। ଆମେ ଅନେକ କମ୍ପ୍ଲେନ କରିଛୁ, କମ୍ପ୍ଲେନ କେହି ଶୁଣିନାହାନ୍ତି। ଆମେ ଏତେ ଖାଇ ଭିତରେ ପଡ଼ି ରହିଛି। ଏଇ କଣ ସ୍ୱାଧୀନତା, ଏଇ ଗଣତନ୍ତ୍ର ନାମରେ ଚାଲିଛି ଷଡ଼ଯନ୍ତ୍ର। କେତେ କଷ୍ଟ କରି ଗାନ୍ଧୀ ଗୋପବନ୍ଧୁ ଆମ ଦେଶକୁ ସ୍ୱାଧୀନତା ଫେରାଇ ଆଣିଥିଲେ, କିନ୍ତୁ ଏଠି ସ୍ୱାଧୀନତା ମୂଲ୍ୟ ବୁଝୁଛି କିଏ? ଆପଣ ବ୍ୟସ୍ତ ହୁଅନ୍ତୁ ମହେଶ ବାବୁ। ମୁଁ ଯେତେବେଳେ ସୋମୋଟ ଚେଷ୍ଟାକୁ ହ୍ୟାଣ୍ଡେଲ କରିଛି, ଆସାମୀ କେବେ ମୋ ହାତ ମୁଠାରୁ ଖସି ଯାଇପାରିବ। ମୁଁ ତାକୁ ଯେମିତି ହେଲେ ଖୋଜି ବାହାର କରିବି। ସବ ଇନ୍ସପେକ୍ଟର ନିରାକାର ପଟ୍ଟନାୟକ। No charges. Final on the spot. ହାତରେ ଶଙ୍ଖା ମଥାରେ ସିନ୍ଦୁର ନାଇକି ସତରେ ଦୀପକ ପାଇ ତମେ ଯଦି ତମ ଭଲ ପାଇବାର ହାତ ମୋ ଆଡ଼କୁ ପଡ଼େଇ ନାହାନ୍ତ, ତାହେଲେ ମୁଁ କୁଆଡ଼େ ହଜି ଯାଇଥାନ୍ତି। ସେ କଥା କିଏ କହିବ? ହଜି ଯାଇଥିଲେ ଖୋଜି ଆଣିଥାନ୍ତି। ନହେଲେ ମୋ ପ୍ରେମ ଅଳଙ୍କାର ବିନିମୟରେ ମନ ଅଳଙ୍କାର ଦୋକାନରୁ ବଢି ଆଣିଥାନ୍ତି।
ପାୱାରଫୁଲ କହିଲୁକୁ ଦେଖିବାଟା ଭାରି ସମାନ ତୁ ତ ଜୀବନରେ ଅନେକ ଝିଅ ଦେଖିଛୁ ହେଲେ ମୋ ପରି ଝିଅ ଆଦୌ ଦେଖିନଥିବୁ ତୋ ହାତରେ ଯଦି ମୋ ଉପରକୁ ଉଠେଇଲୁ ନା ସେ ହାତ ଦିନ ଆଉ ତୋ ପାଖକୁ ଫେରି ପାଇବନି आतंकित हो जाती आतंकित नेता पर्यंत समस्ते प्रमाद करती प्रमाद छुआटा चित्कार कर उठे कहीं जानी ତମେ ମତେ ଛାଡି ଦିଅ ଛାଡ଼ିଦେବି ଆଲୋ ତତେ ଯାଉନୁ ଆଲୋ স্বাধীন ভারতর স্বাধীন নাগরিক এ বাহাদুরি তো ঘরে দেখা এ অঞ্চলের ঝিও মানুষ পাখে ফুটানি দেখেবা বন্ধ করে দে কাহিঁকি না এ সহর তো বাপ্পার নুহে এটি সমস্ত নিজ নিজ সম্প্রদায় বসবাস করନ୍ତି এটি সামাজিক আইন কানুন অছি এ জনে অন্যর সুখরে হসে ଆଉ ଦୁଃଖରେ କାନ୍ଦେ ଏଠି ରହିବାର ହେଲେ ଏଠାକାର ନୀତି ନିୟମ ମାନିବାକୁ ବାଧ୍ୟ भवानी शंकर को कहूँ से आसे बोले জীবনে
नेक्स्ट राउंड रे बन्नी हमारी सरकार दीपक भाई ପୁଣି ଭାବିଲେ ବି ଆରମ୍ଭ କଲ ସତରେ ଦୀପକ ଭାଇ ତମେ କଣ ମତେ ଛାଡି ଚାଲି ଯିବ ଆରେ ତୁମକୁ ଛାଡି କୁଆଡେ ଯିବି ବନ୍ଦନା ତୁମ ପାଖକୁ ଯିଏ ଥରେ ଆସିଛି ସେ କଣ ଯିବାକୁ ମନେ କରିବ ଦୀପକ ଭାଇ ବନ୍ଦନା ଆଚ୍ଛା ମନା ତମର କଣ ସିନ୍ଦୁର ପିନ୍ଧିବାକୁ ଇଚ୍ଛା ହଉନି ପୁରା ବାହା ମିଲେଇ ସମସ୍ତଙ୍କୁ ଛାତି କଟେଇ ବାହୁ ଗୋଡେଇ ଡାକୁଛି ହେଲେ ମୋ ଲାଗି ତାର ସବୁ ଦିଆର ବନ୍ଦ ଏଇଟା ହଉଛି ତମର ଭୁଲ ଧାରଣା ଏଠି ସବୁ ଜାତିର ମଣିଷ ସମାନ ବନ୍ଦନା ହଁ ଦୀପକ ଭାଇ ମୋର କଣ ଇଚ୍ଛା ହଉଛି ଜାଣିଛୁ ଆରେ କଣ କହିବି ତମ କୋଳରେ ଟିକେ ମୁଣ୍ଡ ରଖି ଶୋଇବା ପାଇଁ ବନ୍ଦନା ତମେ କେବେ ମୋ କୋଳରେ ଶୋଇପାରିବ? କାରଣ ଆଜିକାଲି ଝିଅ ଗୁଡାକ ଏ ବେକାର ପୁଅମାନଙ୍କୁ ବାହା ହେବା ପାଇଁ ଇଚ୍ଛା କରନ୍ତି ନାହିଁ ନା ନା ଘରେ ଇଚ୍ଛା କରିଦେଲେ ଆଉ ପଛକୁ ଫେରିବାକୁ ଆଗ୍ରହ ନା